ଆଜ୍ଞା, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇଟା ଶିଖେଇବି କି ଯଦି ଆପଣ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଛନ୍ତି, ତାକୁ କେମିତି ଫେରେଇବେ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଏ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହିଲି କି ଆଜିର ବିଷୟବସ୍ତୁ ହେଉଛି କି ଫ୍ଲିପକାର୍ଟରୁ ଯଦି ଆମେ କିଛି ଜିନିଷ ଅର୍ଡ଼ର କରିଛନ୍ତି, ତ ତାକୁ କେମିତି ଫେରେଇବା। ତ ସର୍ବପ୍ରଥମେ ସେଥିଲାଗି ଆମକୁ ଫ୍ଲିପକାର୍ଟ ଆପ୍ଟାକୁ ଓପନ୍ କରିବାକୁ ପଡ଼ିବ। ଫ୍ଲିପକାର୍ଟ ଆପ୍ ଖୋଲି ସାରିଲା ପରେ ଦେଖନ୍ତୁ, ଡାହାଣ ପଟ ତଳରେ ଯେଉଁ ସେକେଣ୍ଡ ଲାଷ୍ଟ ଅପସନ୍ଟା ଆକାଉଣ୍ଟ ଲେଖା ହେଇଛି। ତ ଆକାଉଣ୍ଟ ଉପରେ ମାରିଲା ପରେ ଆମର ଏଇ ଯେଉଁ ଅର୍ଡ଼ର୍ସ ଲେଖା ହେଇଛି, ଆମେ ଅର୍ଡ଼ର୍ସ ଉପରେ କ୍ଲିକ୍ କଲା ପରେ ସେଇଟା ଆମର ଦେଖେଇବ କି ଆମେ ଯେତେ ଜିନିଷ ଅର୍ଡ଼ର କରିଛନ୍ତି। ତାପରେ ଆମକୁ ତାଙ୍କ ଭିତରୁ ଯେଉଁଟା ଆମର ଫେରେଇବାର ଅଛି, ତାପରେ ଆମେ କ୍ଲିକ୍ କରିବା। ତ ମୋତେ ଏଇ ଟ୍ରିମରଟା ଫେରେଇବାର ଅଛି। ତ ଟ୍ରିମର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ରିମରଟା ମୁଁ ମାର୍ଚ୍ଚ 5 ତାରିଖରେ ରିସିଭ୍ କରିଛି, ମାନେ ରଖିଛି। ସେ ତାର ରିଟର୍ନ ପଲିସି ଅଛି ଭ୍ୟାଲିଡ୍ ଟିଲ୍ ମାର୍ଚ୍ଚ 12 ସାରି, ମାନେ 7 ଦିନ ଥାଏ ନା। ତ 5 ତାରିଖ ରଖିଛି, ତ ତାକୁ ମୁଁ 12 ତାରିଖ ଭିତରେ ଫେରି ପାରିବି। ତ ରିଟର୍ନ ମାରିବା ପାଇଁ ବର୍ତ୍ତମାନ ଏଇ ଯେଉଁ ଡାହାଣ ପଟ ଉପର କୋଣରେ ଦେଖନ୍ତୁ, ହେଲ୍ପ ଲେଖା ହେଇଛି। ତ ହେଲ୍ପ ଉପରେ କ୍ଲିକ୍ କଲା ପରେ ଏମିତି ତିନିଟା ଅପସନ୍ ଆସିବ। ତ ଯେହେତୁ ମୋତେ ଆକୁ ଫେରେଇବାର ଅଛି, ତ ରିଟର୍ନ this item ଯେଉଁ ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କରିବି। ତ ରିଟର୍ନ this item ଉପରେ କ୍ଲିକ୍ କଲା ପରେ ତାପରେ ଆସିବ କ'ଣ? ରିଜନ୍ ଫର୍ ରିଟର୍ନ, ମାନେ ଫେରେଇବାର କାରଣ। ଯଦି ଆପଣ ଫେରେଇବାର କାରଣ ଗୁଡ଼ାକୁ ଠିକ୍ ସେ ବୁଝିନାହାନ୍ତି ବା ରିଜନ୍ ଫର୍ ରିଟର୍ନ ଯେଉଁ ଅଛି, ତାକୁ ଠିକ୍ ସେ ଜାଣିନାହାନ୍ତି, ତ ତାକୁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଡିଟେଲ୍ସ କହିଦେବି। ତ ଚାଲନ୍ତୁ, ବର୍ତ୍ତମାନ ଆମକୁ ଏଇ ଜିନିଷଟାରେ ଯାହା ଆମର ଅସୁବିଧା ହେଇଛି, ଯେଉଁ କାରଣ ପାଇଁ ଆମେ ଫେରଉଛନ୍ତି, ତ ସେଇ କାରଣ ଆମେ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ତଳେ କମେଣ୍ଟ ଲେଖିଦେବା କି ସେଇ ଆମର ଡିଫେକ୍ଟ ପ୍ରଡ଼କ୍ଟ, ମାନେ ମୋ ଜିନିଷଟା ଚାଲୁନାହିଁ ବୋଲି ତାକୁ ମୁଁ ଫେରଉଛି। ତ ଜିନିଷରେ ଲେଖିଦେବା କମେଣ୍ଟରେ ଆମେ ଡିଫେକ୍ଟ ପ୍ରଡ଼କ୍ଟ ବୋଲି। ତାପରେ ଲେଖି ସାରିଲା ପରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆସିଯିବ କ'ଣ ନା ରିଫଣ୍ଡ। ତ ରିଫଣ୍ଡ ପାଇଁ ଆମର ତିନିଟା ଅପସନ୍ ଥାଏ। ମାନେ ଯଦି ଆପଣ କିଛି ଜିନିଷ ଫେରାଇବେ, ତ ତାକୁ ତାର ପଇସାଟା ଆପଣଙ୍କ ହାତ ହାତି ଫେରାନ୍ତିନି। ସେଇଟା ଆଇଦର ଆପଣଙ୍କର ଫ୍ଲିପକାର୍ଟ ଗିଫ୍ଟ କାର୍ଡ଼ରେ ରହିବ, ନହେଲେ ବ୍ୟାଙ୍କ ଆକାଉଣ୍ଟ ଭାୟା ଫୋନ୍ପେ, ୟୁପିଆଇରେ ଆସିବ, ନହେଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣ ଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ ତ ଆକାଉଣ୍ଟ ନମ୍ବରକୁ ପଇସାଟା ଆପଣଙ୍କର ଆସିବ। ଆଉ ଯଦି ଆପଣ ଫୋନ୍ପେ ୟୁଜ୍ କରୁନଥିବେ କିମ୍ବା ଆକାଉଣ୍ଟ ନମ୍ବର ଦେବାକୁ ଚାହୁଁନଥିବେ, ତେବେ ଆପଣ ଫ୍ଲିପକାର୍ଟ ଗିଫ୍ଟ କାର୍ଡ଼ ବି ସିଲେକ୍ଟ କରିପାରିବେ, ଯାହାଦ୍ୱାରା କି ପଇସାଟା ଆପଣଙ୍କର ଫ୍ଲିପକାର୍ଟ ହିଁ ରହିବ। ଆଉ ଆପଣ ୟା ପରେ ଯାହା ବି ନେକ୍ସଟ ଅର୍ଡ଼ର କରିବେ, ସେଇ ପଇସାଟା ଆପଣଙ୍କର ଫ୍ଲିପକାର୍ଟ ଗିଫ୍ଟ କାର୍ଡ଼ରୁ କଟିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି। Good night.